ଆଜି ଆମେ ପରିମିତି ବିଷୟରେ ଆଲୋଚନା କରିବା। ଆଜି ଯେଉଁ ଆୟତଘନ ଏବଂ ସମଘନ ବିଷୟରେ ଆଲୋଚନା କରିବା ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ପ୍ରକାର କୋଶ୍ଚିନ୍ରେ ଆସୁଛି। ତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ଆମେ କ'ଣ ଆଲୋଚନା କରିବା ପ୍ରଥମେ ଦେଖିନେବା। ଆଜି ତ ଆଜି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଆୟତଘନ ଏବଂ ସମଘନକୁ ନେଇ ଯେଉଁଟା ସବୁ ପ୍ରକାର ଏକ୍ଜାମ୍ରେ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଏଠି ଗୋଟେ କୋଶ୍ଚିନ୍ ଦିଆ ହେଇଛି ଯେ ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଅନୁପାତ 4:5 5:6 ଦିଆ ହେଇଛି ଏବଂ ଆୟତନ ଦିଆ ହେଇଛି 960,000 ଘନ ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ। ଆଉ ସେକେଣ୍ଡ କୋଶ୍ଚିନ୍ରେ ଦିଆ ହେଇଛି, ସେକେଣ୍ଡ କୋଶ୍ଚିନ୍ ଦିଆ ହେଇଛି ଯେ ଯଦି ଗୋଟିଏ ଆୟତଘନର ଦୈର୍ଘ୍ୟ ଦିଆ ହେଇଛି 18 ସେଣ୍ଟିମିଟର, ପ୍ରସ୍ଥ 12 ସେଣ୍ଟିମିଟର ଏବଂ ଉଚ୍ଚତା 8 ସେଣ୍ଟିମିଟର ଦିଆ ହେଇଛି, ଯଦି ଏହାକୁ ଆମେ କ'ଣ କରିବା, ଯଦି କାଟିବା 3 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ସମଘନରେ କାଟିବା, ମାନେ କ'ଣ ଆୟତଘନକୁ ଯଦି ଆମେ 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ସମଘନ କରିକି କାଟିବା ତାହେଲେ କେତୋଟି ସେମିତି ସମଘନ ବାହାରିବ। ଏବଂ ଆଉ ଗୋଟେ କୋଶ୍ଚିନ୍ ଅଛି ଯେ ଏହି ଆୟତଘନକୁ ଯଦି ଆମେ ତରଳେଇବା ଏବଂ 3 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ଯଦି ତିଆରି କରିବା ତାହେଲେ କେତୋଟି ସମଘନ ତିଆରି କରି ହେବ, ଏଇଟା ହେଉଛି ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ସହିତ ଆହୁରି କୋଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିବା। ତ ଏଇଟା ଜାଣିବା ପୂର୍ବରୁ ଆମେ ଫଣ୍ଡାମେଣ୍ଟାଲ ଜିନିଷ କିଛି ଜାଣିବା, କନସେପ୍ଟ କିଛି ଜାଣିବା, ତାପରେ ଏ କୋଶ୍ଚିନ୍କୁ ଆମେ ଯିବା। ତ ପ୍ରଥମେ ଦେଖିନେବା ଯେ ଆୟତଘନ କ'ଣ ଆଉ ସମଘନ କ'ଣ। ଆୟତଘନ ହେଉଛି ଏକ ତ୍ରିମାତ୍ରିକ ବଡ଼ି, ଥ୍ରୀ ଡାଇମେନ୍ସନାଲ୍ ବଡ଼ି ମାନେ କ'ଣ, ଯାହାର ଦୈର୍ଘ୍ୟ ପ୍ରସ୍ଥ ଏବଂ ଉଚ୍ଚତା ଥିବ, ତାକୁ ଆମେ ତିନୋଟି ଡାଇମେନ୍ସନ୍ରେ ଏକ୍ସପ୍ରେସ୍ କରିପାରୁଥିବା, ବର୍ଣ୍ଣନା କରିପାରୁଥିବା, ଏକ୍ସପ୍ଲେନ୍ କରିପାରୁଥିବା। ଯଦି ଆମେ ଏଠି ମାତ୍ରିକ ମାନେ କ'ଣ, ଏଠି ଏକ୍ସ ୱାଇ ଜେଡ୍ ଏକ୍ସିସ୍ ଯଦି ନେବା ତାହେଲେ ଏଗୁଡ଼ିକୁ ତା'ର କୋଡ଼ିନେଟ୍ ଆମେ ପାଇପାରୁଥିବା। ଏକ୍ସ ୱାଇ ଜେଡ୍ ଏକ୍ସିସ୍ ଯଦି ନେବା ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଏହାର ଅଛି, ଆୟତଘନର ବି ଅଛି, ସମଘନର ବି ଅଛି। ତ ଦୁଇଟା ଏକ ତ୍ରିମାତ୍ରିକ ବଡ଼ି, ଥ୍ରୀ ଡାଇମେନ୍ସନାଲ୍ ବଡ଼ି। ଆଉ ଯେଉଁ ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଏବଂ ଉଚ୍ଚତା ସମାନ ତାକୁ ଆମେ ଗୋଟେ ସମଘନ କହିପାରିବା। ତ ଏଇଟା ହେଉଛି ଆୟତଘନ, ଏଇଟା ହେଉଛି ସମଘନ। ଏଠି କ'ଣ, ଦୈର୍ଘ୍ୟ ପ୍ରସ୍ଥ ଆଉ ଉଚ୍ଚତା ସବୁ ସମାନ, କିନ୍ତୁ ଏଠି ଦୈର୍ଘ୍ୟ ପ୍ରସ୍ଥ ଏବଂ ଉଚ୍ଚତା ସବୁ ଅଲଗା ଅଲଗା। ତ ଏଇ ଦୁଇଟି ବଡ଼ିକୁ ଆମେ କ'ଣ କରିବା, ତିନିଟା ଡାଇମେନ୍ସନ୍ ବିଶିଷ୍ଟ, ତିନୋଟି ଡାଇମେନ୍ସନ୍ ବିଶିଷ୍ଟ ଏକ୍ସିସ୍ରେ ରିପ୍ରେଜେଣ୍ଟ କରିପାରିବା। ଯଦି ଆମେ ନେବା ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଆଉ ଜେଡ୍ ଏକ୍ସିସ୍, ତ ଏଗୁଡ଼ିକୁ ଆମେ ଏଠି ରିପ୍ରେଜେଣ୍ଟ କରିପାରିବା, ଏହାର କୋଡ଼ିନେଟ୍ ଗୁଡ଼ିକ ପାଇବା, ପଏଣ୍ଟ ଗୁଡ଼ିକ ପାଇବା। ତ ନେକ୍ସଟ ଦେଖିବା କ'ଣ ଅଛି, ତ ଏଠି ଅଛି ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ। ତ ଆୟତଘନର ସମଗ୍ର ପୃଷ୍ଠତଳ କହିଲେ କ'ଣ ବୁଝିବା, ଆୟତଘନର ଯେତୋଟି ପୃଷ୍ଠତଳ ଥାଏ, କେତୋଟି ପୃଷ୍ଠତଳ ଥାଏ, ଆୟତଘନର 6ଟି ପୃଷ୍ଠ ଥାଏ। ତ ସେ 6ଟି ପୃଷ୍ଠତଳର କ୍ଷେତ୍ରଫଳକୁ ମିଶେଇଲେ ଆମେ କହିବା ଯେ ସମଗ୍ର ପୃଷ୍ଠତଳ ବୋଲି କହିବା। ତ ସେଇ 6ଟି ପୃଷ୍ଠତଳର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା, ଧର ଦୈର୍ଘ୍ୟ ଏ ନିଆଗଲା, ପ୍ରସ୍ଥ ଯଦି ବି ନିଆଗଲା ଏବଂ ଉଚ୍ଚତା ଯଦି ସି ନିଆଗଲା, ତ ଏଇ ଏ ବିର କ୍ଷେତ୍ରଫଳ ଏଇଟା ଯଦି ଏଇ ପୃଷ୍ଠର କ୍ଷେତ୍ରଫଳ କେତେ ହେବ, ଦୈର୍ଘ୍ୟ ଯଦି ଏ, ପ୍ରସ୍ଥ ଯଦି ଏ, ଏଇଟା ଗୋଟେ ଆୟତଚିତ୍ର ହୋଇଯିବ, ତ ତେଣୁ ଏହାର କ୍ଷେତ୍ରଫଳ ହୋଇଯିବ ଏ ବି। ତ ଏମିତି କେତେଟା ଅଛି, ଏଇ ତଳଟା ବି ସେମି ପ୍ରକାର, ତ ଏ ବି କେତେ ହେଲା, 2 AB। ତାପରେ ଏଇଟାକୁ ଆମେ ସି ନେଇଛେ ଆଉ ଏଇଟାକୁ ଆମେ ନେଇଛେ ଏ, ତ ଏଇ କ୍ଷେତ୍ରର କ୍ଷେତ୍ରଫଳ କେତେ ହୋଇଯିବ, ଏଇଟା ଏସି ହୋଇଯିବ। ତ ଏମିତି କେତୋଟି ଅଛି, ଦୁଇଟା ଅଛି, ତ 2 AC। ତ ଆଉ ଗୋଟେ କେଉଁଟା ରହିଲା, ଆଉ ଗୋଟେ ରହିଗଲା, ଏଇଟା ରହିଗଲା, ଏଇଟା ଆଉ ଏଇଟା, ଏଇ ପୃଷ୍ଠଟା ରହିଲା। ତ ଏଇଟା ହେଉଛି ବି ଆଉ ଏଇଟା ହେଉଛି ସି, ତ ଏହାର କ୍ଷେତ୍ରଫଳ କେତେ ହେବ, BC ହୋଇଯିବ, ତ 2 BC। ତ କେତେ, 2 × 2 AB ପ୍ଲସ୍ 2 AC ପ୍ଲସ୍ 2 BC। ତ ଏଇଟାକୁ ଆମେ ଯଦି ସଜେଇକି ଲେଖିବା ତାହେଲେ 2 କମନ୍ ନେଇଯିବା, କ'ଣ ହେବ, AB ପ୍ଲସ୍ BC ପ୍ଲସ୍ CA, ଏଇଟା ହୋଇଯିବ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆସିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କହିଲେ ଆମେ କ'ଣ ବୁଝିବା, ତା'ର କେବଳ ପାର୍ଶ୍ୱକୁ ନେଇକି ଯେଉଁ କ୍ଷେତ୍ରଫଳ ହେବ। ତ ଏଇ ଆମେ କେଉଁଟା ଦେଖିଦେବା ଟିକେ, ଏଇଟା ଏଇ ପୃଷ୍ଠ ଆଉ ତା ତଳ ପୃଷ୍ଠ ଏଇଟା, ଏଇଟାକୁ ଆମେ କାଉଣ୍ଟ କରିବା ନାହିଁ। ବାକି ଯେଉଁଟା ରହିଲା, ବାକି କେଉଁଟା ରହିଲା, ବାକି ଯେଉଁ ଏଇ ପୃଷ୍ଠ ରହିଲା, ତାପରେ ସେ ସାଇଡ଼ ତା'ର ସେଇ ପୃଷ୍ଠ ରହିବ, ଏ ସାମ୍ନା ପୃଷ୍ଠ ରହିବ, ବ୍ୟାକ୍ ସାଇଡ଼ ରହିବ, 4ଟା ପୃଷ୍ଠ ରହିବ। ତ ଆମେ କେଉଁଟାକୁ କ୍ୟାନସେଲ୍ କଲେ, ଏଇ ଉପରଟାକୁ କ୍ୟାନସେଲ୍ କଲେ, ଏଇଟା ନେବା ନାହିଁ, ତାହେଲେ ଏଇଟା ନେବା ନାହିଁ ହେଲେ କ'ଣ, ଏଇଟା ଏହାର କ୍ଷେତ୍ରଫଳ କେତେ ହେବ, AB ହେବ, AB ଆଉ ଗୋଟେ AB, 2 AB, 2 AB ଏଠାରୁ ମାଇନସ୍ ହୋଇଯିବ,
टू ए बी माइनस हो गले जिते रहा सेटा तार पार्श्वपृष्ठ तलर क्षेत्रफल टू इंटु ए बी प्लस टू ए सी प्लस टू बी सी रु के माइनस होते माइनस हो टू ए बी जदि माइनस हो गला के टू ए सी प्लस टू बी सी यहीटा हूँ पार्श्वपृष्ठ तलर क्षेत्रफल क्षेत्रफल के टू ए बी माइनस हो गला तो टू बी सी प्लस टू सी ए टू बी सी प्लस टू सी एटा रहा तो टू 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 सी कमन जदि गला टू सी जदि कमन गला बी प्लस सी तो आयत घन पार्श्वपृष्ठ तल क्षेत्रफल के टू सी इंटु बी प्लस ए टू सी इंटु बी प्लस ए टू बी सी प्लस टू सी ए टू सी इंटु बी प्लस ए बा टू सी इंटु ए प्लस बी एटा हो पार्श्वपृष्ठ तल क्षेत्र फल तापर आयत घन क्षेत्रफल आयत आयत घन आयतन आयत घन आयतन के दैर्घ्य गुण प्रस्थ गुण उच्चता तो ए गुण बी गुण सी आयतन हो गला दैर्घ्य गुण प्रस्थ गुण उच्चता बा ए गुण बी गुण सी एटा हूँ आयत घन आयतन तापर आसीज कौन समघन समग्र पृष्ठतल क्षेत्रफल तो समघन समग्र पृष्ठतल क्षेत्रफल के समघन जेहेतु दैर्घ्य और प्रस्थ सामान ए गुण ए हेले ए स्क्वेयर हो तो केतोटी सेमती अच्छी छटा पृष्ठ अच्छी तो सेटा हो सिक्स ए स्क्वेयर आ पार्श्व पृष्ठ तल के अच्छे दुईटा पृष्ठ तो कटिज फोर ए स्क्वेयर आयतन के गुण ए गुण ए क्यूब तो ये फर्मूलाटा निहाती भाव मन रखा पड़ो तापर आम जा क्वेश्चन को जीवा से क्वेश्चन विषय ये आम आलोचना करवा तो आयत घन दैर्घ्य प्रस्थ और उच्चतार अनुपात के चार अनुपात पाँच अनुपात छः आयतन देखिए 960,000 घन सेंटीमीटर हेल्ले समग्र पृष्ठतल के आम निर्णय करवा आयत घन आम कौन करवा जेहेतु अनुपात देखिए आम एक्स नहीं जा तो दैर्घ्य को के फोर फाइव सिक्स अनुपात जेहेतु तो दैर्घ्य को नहीं गले फोर एक्स प्रस्थ को नहीं गले फाइव एक्स आ उच्चता को नहीं गले सिक्स एक्स तो कौन देटा आयतन दे आयतन फॉर्मूला कौन ए गुण बी गुण सी या दैर्घ्य को आम ए नेबा प्रस्थ को बी नहीं जावा और उच्चता को सी नहीं जावा ए गुण बी गुण सी आयतन आयतन देखिए 960,000 ताहले ए बी सी इक्वल टू 960,000 ए बी सी इक्वल टू 960,000 ए बी सी कौन फोर एक्स इंटु फाइव एक्स इंटु सिक्स एक्स फोर एक्स इंटु फाइव एक्स है ट्वेंटी एक्स स्क्वे ट्वेंटी इंटु सिक्स यहाँ होगा वन ट्वेंटी एक्स स्क्वे एक्स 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 तीन टा अच्छे तेल एक्स क्यूब वन ट्वेंटी एक्स क्यूब इक्वल टू 960,000 ये होगा कौन वन ट्वेंटी एक्स क्यूब इक्वल टू होगा 960,000 तेल एक्स क्यूबा कौन है वन ट्वेंटीटा इे जा यहाँ हरण हो ट्वेंटीटा हरण हो गली के जीरो जीरो कटिजी आईटा हो बार अष्टा छयानबे एट थाउजेंड एक्स क्यूब इक्वल टू एट थाउजेंड होगा तेल एक्स इक्वल टू कौन है एट थाउजेंड क्यूब रूट एट थाउजेंड क्यूब रूट के आठ क्यूब रूट है टू आनटा जीरो जेहतु अच्छे गोटे जीरो देदे एक्स इक्वल टू होगा ट्वेंटी तो एक्स इक्वल टू ट्वेंटी हो गले दैर्घ्य प्रस्थ उच्चता के दैर्घ्य हो फोर एक्स इक्वल टू होगा के फोर इंटु ट्वेंटी इक्वल टू एटी सेंटीमिटर प्रस्थ हो फाइव एक्स दैट सेटा हो फाइव इंटु ट्वेंटी सेटा हो शहे सेंटीमिटर आ उच्चता हो सिक्स एक्स ताहले के शहे कोड़े सेंटीमिटर ताहले समग्र पृष्ठतल क्षेत्रफल के जोटा क्वेश्चन में मागे समग्र पृष्ठतल क्षेत्रफल है टू इंटु ए बी प्लस बी सी प्लस सी ए तो केते हेबो एटा टू इंटु ए बी प्लस बी सी प्लस सी ए टू इंटु ए बी केते अच्छे अशी गुण ए बी है अशी गुण शहे एटा हो 8,000 बी सी बी सी हो के शहे गुण 120 एटा हो 12,000 आउ सी ए सी एटा कौन सी ए 120 गुण अशी एटा हो 9,600
ତ ଏଇଟାକୁ ସବୁ ଆଡ଼୍ କରିଦେଲେ କେତେ ହେଇଯିବ, 12 ଆଉ 8 20 ହଜାର, 20 ହଜାର ଆଉ 9 29,600 ଗୁଣ 2, 29,600 ଗୁଣ 2 ଏଇଟା ହେଇଯିବ 59,200, ଏଇଟା ହେଇଯିବ ଏନ୍ସର୍। ତ ଆମେ ନେକ୍ସଟ କୋଶ୍ଚେନ୍କୁ ଯିବା। ନେକ୍ସଟ କୋଶ୍ଚେନ୍ ଯେଉଁଟା ଅଛି, ତ ଗୋଟିଏ ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା 18 ସେଣ୍ଟିମିଟର, 12 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର ଦିଆହେଇଛି। ତ ଏଇଟାକୁ ଆମେ କାଟିକି କ'ଣ କରିବା, ଯଦି ସେଇଟା ଅଛି ତାହେଲେ ତାକୁ କାଟିକି 3 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନରେ ପରିଣତ କରିବା। ତ ଏଠି ଦିଆହେଇଛି କ'ଣ, ଏଇଟା ଦିଆହେଇଛି 18, 12 ଆଉ 8 ଦିଆହେଇଛି। 18 ସେଣ୍ଟିମିଟର ଏଇଟା ଯଦି ହେଲା, ଏଇଟା ହେଲା 12 ସେଣ୍ଟିମିଟର ଆଉ ଏଇଟା ହେଲା 8 ସେଣ୍ଟିମିଟର। ଏଇଟାକୁ ଯଦି ନେଇକି ଆମେ କ'ଣ କରିବା, ଗୋଟେ ସମଘନ, ସମଘନ କ'ଣ କରିବା, 3 ସେଣ୍ଟିମିଟର ବିଶିଷ୍ଟ ସମଘନରେ ପରିଣତ କରିବା, ତାହେଲେ କେତୋଟି ସମଘନ ହେବ, ଏଇଟାକୁ କାଟି କାଟିକି ସମଘନ ମାନ ଗୁଡ଼ିକରେ ପରିଣତ କରିବା। ତ ଏଇଟା ଯେହେତୁ 18 ସେଣ୍ଟିମିଟର, ଆମେ କେତୋଟି କେତେ ଥର କାଟିପାରିବା, ଏଇଟାକୁ 3 ସେଣ୍ଟିମିଟର କରିକି 6 ଥର କାଟିପାରିବା। ଏଇ ଫାର୍ଷ୍ଟଟାକୁ ପ୍ରଥମେ ଆମେ ଦେଖିବା, ଏଇଟା 6 ଥର କାଟିପାରିବା, ଏମିତି 6 ଥର କାଟିପାରିବା। ଆଉ ଏଇଟା ଯେହେତୁ 12 ଅଛି, ତ ଆମେ କେତେ ଥର କାଟିପାରିବା ତାକୁ, ଏମିତି ଏମିତି 4 ଥର କରି କାଟିବା, ଏମିତି ଏମିତି 6 ଥର ହେବ, ଆଉ ଏମିତି ଏମିତି 4 ଥର ହେବ। ତ ଏଇଟା କେତେଟା ସମଘନ ହୋଇପାରିବ, ଏଇଟା ଏଇଟା ତ ଆୟତଚିତ୍ର ପରି ଦେଖାଯାଉଛି ବା ବର୍ଗ ପରି ଦେଖାଯାଉଛି। ଏଇଟା ଯଦି ଭିତରକୁ ଏଇଟା ଅଛି, କେତେ ଉଚ୍ଚତା କେତେ ସେଣ୍ଟିମିଟର ଅଛି, 8 ସେଣ୍ଟିମିଟର ଅଛି। ତ ଆମେ କେତେ ଥର କାଟିପାରିବା, ଏଇଟାକୁ ଖାଲି 2 ଥର କାଟିପାରିବା, ଯେହେତୁ 3 × 3 = 6 ଆଉ 2ଟା ରହିଯିବ, ଏଇଟା ଖାଲି 2 ଥର କାଟିପାରିବା। ତ ଏଇ ଯେଉଁ ଫେସ୍ ଫେସ୍ଟା ରହିଲା, ସେ ଫେସ୍ଟା ଉଚ୍ଚତା ଯେହେତୁ 8 ସେଣ୍ଟିମିଟର, ଏଇଟାକୁ 2 ଥର କାଟି ହେବ। ତ ଗୋଟିଏ ଫେସ୍ରେ କେତେଟା ରହୁଛି, ଗୋଟିଏ ଲେୟାର୍ରେ କେତେଟା ରହିଲା, ଏଇଟା 6ଟା, ଏଇଟା 4ଟା, 6 ଯାଉ ଏଇଠି 24ଟା ରହୁଛି, 24ଟା। ତ କେତେଟା ଲେୟାର୍ ପର୍ଯ୍ୟନ୍ତ କାଟିପାରିବା, ଯେହେତୁ ଉଚ୍ଚତା 8 ସେଣ୍ଟିମିଟର, ଆମେ 2ଟା ଲେୟାର୍ ପର୍ଯ୍ୟନ୍ତ ଖାଲି କାଟିପାରିବା, 3 ସେଣ୍ଟିମିଟର ବିଶିଷ୍ଟ ଯେହେତୁ। ତ 24 ଆଉ 24 କେତେ ହେଇଯିବ, 48ଟା ସମଘନ ହେଇପାରିବ। ଯଦି ଏଇଠି 9 ସେଣ୍ଟିମିଟର ଥିଲା, ତାହେଲେ 3ଟା ଲେୟାର୍ ପର୍ଯ୍ୟନ୍ତ ଆମେ କାଟିପାରିଥିଲେ, ଆଉ ସେଇଟା 72ଟା ହେଇଯାଇଥାନ୍ତା। ତ ସେକେଣ୍ଡ କୋଶ୍ଚେନ୍ କ'ଣ କହୁଛି, ସେକେଣ୍ଡଟା କହୁଛି ଯେ ସେକେଣ୍ଡଟା କହୁଛି ଯେ ଯଦି ତାକୁ ଆମେ କ'ଣ କରିବା, ଆୟତଘନରେ ଆୟତଘନ ଯେଉଁଟା ଅଛି ତାକୁ ତରଳେଇ ଦେଇକି 3 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନରେ ପରିଣତ କରିବା, ତାହେଲେ କ'ଣ ହେବ, ଆୟତଘନର ଆୟତନ ଆଉ ଯେଉଁ ସମଘନ ବାହାରିବ ତା'ର ଆୟତନ ସମାନ ହେବ, ସମସ୍ତ ସମଘନର ଆୟତନ ଏବଂ ଆୟତଘନର ଆୟତନ ସମାନ ହୋଇଯିବ। ତ ଆମେ କ'ଣ କରିବା, ଆୟତଘନର ଆୟତନ ପ୍ରଥମେ ବାହାର କରିଦେବା, 18 × 12 × 8, ଆଉ ଗୋଟିଏ ସମଘନର ଆୟତନକୁ ହରଣ କରିଦେବା, ଗୋଟିଏ ରହିବା 3 × 3 × 3, କ'ଣ ତରଳେଇକି, ଯଦି ଏତେ ଆୟତନ ଅଛି ଏଇ ସବୁ ଆୟତନକୁ ନେଇକି କ'ଣ କରିବା, ଆମେ ସମଘନ ତିଆରି କରିବା। ତ ଏଇଟା ହରଣ କଲେ କେତେ ହେବ, 3 × 18 = 3 × 6, 3 × 4 = 12, 4 × 8 = 64, ଏଇଟା ହେଇଯିବ 64ଟା ସମଘନ। ଯେତେବେଳେ ତରଳେଇବା କଥା ଉଠୁଛି, ସେତେବେଳେ ଆୟତନକୁ ଆୟତନରେ ହରଣ କରିବା। ଆଉ ଏଇଟା ଗୋଟେ କୋଶ୍ଚେନ୍ ତୁମ ପାଇଁ ରହିଲା, ଏନ୍ସର୍ ଇନ୍ କମେଣ୍ଟ ବକ୍ସ, କମେଣ୍ଟ ବକ୍ସରେ ଏନ୍ସର୍ କରିବ। ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର, ସମଷ୍ଟି ଦିଆହେଇଛି, ଏବଂ ସେମାନଙ୍କର ବର୍ଗର ସମଷ୍ଟି 59 ସେଣ୍ଟିମିଟର ହେଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ, ଏଇଟା ଦିଆହେଇଛି। ଏଇଟା କମେଣ୍ଟ ବକ୍ସ ନିହାତି ଭାବେ କମେଣ୍ଟ କର, ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବେ ଶେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।